ଏଥିରେ ଅନ୍ତର୍ଜାତୀୟ ସୋଭ୍ରେନ୍ ବଣ୍ଡ ବାବଦ ପୈଠ ଲାଗି ସରକାର ବୁଧବାର ଦିନ ରାଜକୋଷରେ ମହଜୁଦ ଥିବା ଅଧା ସୁନାକୁ ବିକ୍ରି କରିଦେଇଛନ୍ତି ଦେଶରେ ଉପୁଜିଥିବା ପରିସ୍ଥିତିରେ ସିଲୋନ୍ ଚାମ୍ବର ଅଫ୍ କମର୍ସ ଅର୍ଥାତ ସିସିସିଙ୍କ ଅର୍ଥନୀତିଜ୍ଞ ଏବଂ ବ୍ୟବସାୟୀ ଏପରି ନ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଥିଲେ ତେବେ ସରକାର ସିସିସିଙ୍କ ପରାମର୍ଶ ମାନି ନାହାନ୍ତି ପ୍ରତିବଦ୍ଧତା ପାଳନ ନିମନ୍ତେ ଶେଷରେ ମହଜୁଦ ସ୍ୱର୍ଣ୍ଣ ଭଣ୍ଡାରର ଉପଯୋଗ ମଧ୍ୟ କରାଯାଇଛି ସଙ୍କଟରେ ସିସିସି ବିଦେଶ ମୁଦ୍ରା ହାତଛଡ଼ା ନ କରିବା ଲାଗି ସରକାରଙ୍କୁ ପରାମର୍ଶ ପ୍ରଦାନ କରିଥିଲେ ଅତ୍ୟନ୍ତ ଆବଶ୍ୟକତାରେ ବିଦେଶୀ ମୁଦ୍ରା ଜରୁରୀ ସାମଗ୍ରୀ ଆମଦାନୀ ଲାଗି ଖର୍ଚ୍ଚ କରନ୍ତି ବୋଲି ସିସିସି କହିଥିଲେ ଏଥି ନିମନ୍ତେ ଆବଶ୍ୟକ ହେଲେ କିଛି କାଳ ଲାଗି ସରକାର ମ୍ୟାଚର ବଣ୍ଡର ପୈଠ ବନ୍ଦ ରଖନ୍ତୁ ବୋଲି ମଧ୍ୟ ସେ କହିଥିଲେ ତେବେ ରାଷ୍ଟ୍ରପତି ଗୋତବାୟା ରାଜପକ୍ଷେ ଋଣ ଡିଫଲ୍ଟ ପାଇଁ ପରାମର୍ଶକୁ ଉପେକ୍ଷା କରିଦେଇଛନ୍ତି ଗତମାସରେ ସରକାର ଚୀନ୍ ସହିତ କରେନ୍ସି ସ୍ୱାପ୍ କରିଥିଲେ ଏଥିରୁ ଶ୍ରୀଲଙ୍କାକୁ ଦେଢ଼ ବିଲିୟନ୍ ଡଲାର ମିଳିଥିଲା ହେଲେ ଏଥିରୁ କେବଳ ତତ୍କାଳୀନ ଆଶ୍ୱସ୍ତି ମିଳିପାରିଥିଲା ଏବେ ସରକାର ସୁନା ଭଣ୍ଡାର ଖାଲି କରି ଏଥିରେ ଅନ୍ତର୍ଜାତୀୟ ସୋଭେରେନ୍ ବଣ୍ଡର ପୈଠକୁ ଦାଖଲ କରୁଛନ୍ତି ଜାନୁଆରୀ ଅଠର ତାରିଖ ସୁଦ୍ଧା ପଚାଶ କୋଟି ଡଲାରର ବଣ୍ଡ ମ୍ୟାଚର ହୋଇଥିଲା ଏ ବାବଦ ଦେୟ ଏବେ ପୈଠ କରାଯାଇଛି ଏଥିରୁ ସରକାର ଦେଶରେ ଜନତାଙ୍କର ଦୈନିକ ଆବଶ୍ୟକତା ପୂରଣ କରିବା ଅପେକ୍ଷା ବଣ୍ଡ କ୍ରେତାଙ୍କର ହିତ ଏବଂ ସେମାନଙ୍କ ନଜରରେ ନିଜର ଛବିକୁ ସ୍ୱଚ୍ଛ ରଖିବା ଉପରେ ଜୋର୍ ଦେଉଥିବା ସ୍ପଷ୍ଟ ହୋଇଯାଇଛି ତେବେ ଦର୍ଶକ ବନ୍ଧୁ ଗତ ସପ୍ତାହରେ ସରକାର ଦେଶରେ ଲାଇସେନ୍ସ ପ୍ରାପ୍ତ କମର୍ସିଆଲ ବ୍ୟାଙ୍କମାନଙ୍କୁ ସେମାନେ ପ୍ରାପ୍ତ କରୁଥିବା ବିଦେଶୀ ମୁଦ୍ରାର ଏକ ଚତୁର୍ଥାଂଶ ସବୁ ସପ୍ତାହରେ କେନ୍ଦ୍ରୀୟ ବ୍ୟାଙ୍କରେ ଜମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ତେବେ ଏହାକୁ ବିରୋଧୀ ଦଳ ତୀବ୍ର ବିରୋଧ ମଧ୍ୟ କରିଥିଲେ ଏପରି ହେଲେ କମର୍ସିଆଲ ବ୍ୟାଙ୍କମାନଙ୍କରେ ନିଜର ଖାତା ଖୋଲିଥିବା ଇମ୍ପୋର୍ଟରଙ୍କ ପୈଠ କ୍ଷମତା ହ୍ରାସ ହେବ ବୋଲି ସାଂସଦ ହର୍ଷା ଡିଜଲିଭା କହିଥିଲେ ଦେଶର ଆର୍ଥିକ ସଙ୍କଟର ପ୍ରଭାବ ଏବେ ଛୋଟମୋଟ କାରବାର ଉପରେ ମଧ୍ୟ ପଡ଼ିଛି ଶ୍ରୀଲଙ୍କା ବଜାରରେ ପ୍ରତ୍ୟେକ ସାମଗ୍ରୀ ମୂଲ୍ୟରେ ଏବେ କୋଡ଼ିଏରୁ ତିରିଶ ପ୍ରତିଶତ ବୃଦ୍ଧି ହୋଇଛି ଫଳରେ ଲୋକଙ୍କ ପକେଟ୍ ଏବେ ଗୁରୁତର ପ୍ରଭାବିତ ହୋଇଛି ଆର୍ଥିକ ସଙ୍କଟରେ ସରକାରଙ୍କର ପଦକ୍ଷେପକୁ ଏବେ ବିରୋଧୀ ଦେଶରେ ସମାଲୋଚନା କରାଯାଉଛି ବିରୋଧୀମାନେ ଆଣୁଥିବା ଅଭିଯୋଗକୁ ଏବେ ଲୋକମାନେ ମଧ୍ୟ ବିଶ୍ୱାସ କରିବାରେ ଲାଗିଗଲେଣି ରାଜପକ୍ଷେ ସରକାର ସଙ୍କଟ ମୁକାବିଲାରେ ଅସମର୍ଥ ବୋଲି ଲୋକେ ମଧ୍ୟ ଅଭିଯୋଗ କଲେଣି ଶ୍ରୀଲଙ୍କାର ଅର୍ଥନୀତି ବିକାଶରେ ଭାରତର ବଡ଼ ଭୂମିକା ମଧ୍ୟ ରହୁଛି ଏହାକୁ ନେଇ ଭାରତରେ ଶ୍ରୀଲଙ୍କାର ଉଚ୍ଚାଯୁକ୍ତ ମିଲିନ୍ଦା ମରୋଗୋଡ଼ା ଅଭିନନ୍ଦନ ଜଣାଇଛନ୍ତି ସେ କହିଛନ୍ତି ଉଭୟ ଦେଶ ମଧ୍ୟରେ ବିଶ୍ୱାସ ବୃଦ୍ଧି ପାଇଛି ଶ୍ରୀଲଙ୍କାରେ ଚୀନ୍ର ବଢୁଥିବା ପ୍ରଭାବକୁ ନେଇ ମଧ୍ୟ ଭାରତର ଚିନ୍ତା ଶେଷ ହେବ ମଙ୍ଗଳବାର ଦିନ ଶ୍ରୀଲଙ୍କାକୁ ଭାରତ ପଚାଶ କୋଟି ଡଲାର ରାଶି ସହଯୋଗ କରିଛି ଯେଉଁଥିରେ କି ପେଟ୍ରୋଲିୟମ ଉତ୍ପାଦ୍ୟ କିଣାଯାଇପାରିବ ମିଲିନ୍ଦା ମରାଗୋଡ଼ା କହିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥାର ସଂଶୋଧନ ଆଣିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏଥିରେ ଭାରତର ମଧ୍ୟ ଏକ ବଡ଼ ଭୂମିକା ରହିଛି ତେବେ ଜାତୀୟ ଗଣମାଧ୍ୟମର ପ୍ରତିନିଧିଙ୍କୁ ମାରାଗଡ଼ା କହିଛନ୍ତି ଜରୁରୀକାଳୀନ ବିଭାଗ ଯେମିତି ବିଦ୍ୟୁତ୍କୁ ନେଇ ଭାରତ ସବୁବେଳେ ଶ୍ରୀଲଙ୍କାକୁ ସାହାଯ୍ୟ ସହଯୋଗ କରିଆସୁଛି ଏହାରି ଉପରେ ପୁଣି ଥରେ ଆମେ କାମ କରିବା ଆରମ୍ଭ କରିବା ଏବଂ ଅନ୍ୟ କିଛି ଚିନ୍ତା କରିବା ନାହିଁ ଆମେ ଯୋଜନାର ସହିତ ଆଗକୁ ବଢିବା ନିଜର ଲକ୍ଷ୍ୟ ଦିଗରେ ଅଗ୍ରସର ହେଲେ ବାକି ସବୁ କିଛି ସମସ୍ୟା ସୁଧୁରିଯିବ ତେବେ ଦର୍ଶକ ବନ୍ଧୁ ଶ୍ରୀଲଙ୍କାରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଭାରତ যেভাবে ভাব শ্রীলঙ্কা এই দুর্দিন সময়ের নিজের হাত বড়াইছি নিশ্চিত ভাবে এক খুশি কথা ভারতপ্রাই গর্ব গৌরবর কথা এ সম্পর্কের আপনার কো রয়েছে মতামত আমি কমেন্ট বক্সের লিখিকি জনাইবা সহ দেশ বিদেশের এইভাবে অপডেট নিউজ জাঁয়া পাই আপন মানে আমার চ্যানেল ডিটি ভি ও সবসক্রাইব নিশ্চয় করবে ধন্যবাদ কেমি কটাব দুই হাজার বাইশ মশার আপনার ভাগ্য কেও ৰাশিৰেস্যা আছে লাভৱান কেমি ৰ মীনৰাশি পৰ্যন্ত ভাগ্য ফল জানে দেখন্তু আম কাৰ্যম হাজাৰ বাইশ ভাগ্য ফল দু নমস্কাৰ দেশ বিদেশৰ খবৰ সৈতে আপোনাক স্বাগত কৰোঁ দৰ্শক বন্ধু ভাৰত সৈতে চীনৰ সীমা বাদ আফগানিস্তান উপরে তালিবান কবজা আমেরিকা ভারত জাপান রুশ সহিত সম্পর্ক বৃদ্ধি এইভাবে কিছু দেশ বিদেশের খবর সহ আসুছি আপন মান পাখক আপন মানে আমার এই দেশ বিদেশের খবর কু দেখা চ্যানেল কু সবসক্রাইব করুন লাইক করুন এবং অন্য সহ নিশ্চয় করবো ডিটিভি কু মধ্য করবাই দি